ଗଙ୍ଗା ଭଳି ପବିତ୍ର ଓ ସ୍ୱଚ୍ଛ। ଚର୍ମ ରୋଗୀ ଯଦି ଏହାକୁ ବ୍ୟବହାର କରିବେ, ସେଥିରୁ ଉପଶମ ପାଇବେ। ଆଉ ଯଦି ନିୟମିତ ଏହି ଜଳପାନ କରନ୍ତି, ତେବେ ଗ୍ୟାସ୍ ରୋଗ ପାଖ ମାଡ଼େ ନାହିଁ। କୂଅ ଭିତରୁ ପାଣି ଯାଉଛି ପୋଖରୀକି। ବର୍ଷକ 365 ଦିନ ଆପଣଙ୍କର ପାଣି ସମାନ ଲେବୁଲରେ ରୁହେ। ନା ବର୍ଷା ଦିନେ ଅଧିକ ହୁଏ, ନା ଖରା ଦିନେ କମ୍ ହୁଏ। ଆଉ ଇଏ ପାଣି ପ୍ରାୟ 10,000 ଲୋକ ଏଠୁ ପାଣି ବ୍ୟବହାର କରୁଛନ୍ତି। ଆଉ ଇଏ ପାଣିର ଖାସିୟତ ହେଉଛି, ଆପଣଙ୍କର ସ୍କିନ୍ ଡିଜିଜ୍ ଥିଲେ କିମ୍ବା ଆପଣଙ୍କର ଶରୀରର କୌଣସି କ୍ଷତ ଅଛି, ଯଦି ଆକୁ ଆପଣ ଗାଧେଇବାରେ ବ୍ୟବହାର କରନ୍ତି, ସିଏ ଆପଣଙ୍କ ଇଏ ରୋଗରୁ ଉପଶମ କରିବାରେ ସାହାଯ୍ୟ କରିବ। ଆଉ ବାକି ଆପଣଙ୍କର ଯଦି ଏ ପାଣି ରେଗୁଲାର ପିଅନ୍ତି, ତାହେଲେ ଆପଣଙ୍କର ଗ୍ୟାସ୍ ଦୋଷ ଅଛି, ଇଏ କିଛି ମାତ୍ରାରେ ଗ୍ୟାସ୍କୁ ରିଲିଫ୍ କରିବ। ମୁଁ ନିଜେ ଗ୍ୟାସ୍ ପେସେଣ୍ଟ, କିନ୍ତୁ ମୁଁ ଏ ପାଣି ବ୍ୟବହାର କରିବା ପରେ ମୋର ଉପଶମ ହେଉଛି। ଏହି ପୁଷ୍କରିଣୀର ଜଳ କୌଣସି ବରଦାନ ଠାରୁ କମ୍ ନୁହଁ। ଆସ୍ଥା ଓ ବିଶ୍ୱାସରେ ବନ୍ଧା ମଣିଷମାନଙ୍କ ପାଇଁ ଏହି ଜଳ ଅମୃତ ସମାନ। ଆଜ୍ଞା ହଁ, ଆମେ ଆପଣଙ୍କୁ କୌଣସି କାଳ୍ପନିକ କାହାଣୀ କହୁନାହୁଁ। ଏହା ହେଉଛି କଟକ ଜିଲ୍ଲା ଚୌଦ୍ୱାରର ଆଗ୍ରାହାଟଠାରେ ଅବସ୍ଥିତ ବୈଦ୍ୟେଶ୍ୱର ପୀଠର ସତ୍ୟତା। ଇଏ ଜାଗାଟିର ନାମ ହେଉଛି ବୈଦେଶ୍ୱର ମହାଦେବଙ୍କ ପୀଠ। ଏଇଟା ଆଗ୍ରାହାଟ ଗ୍ରାମ ପଞ୍ଚାୟତ ମଧ୍ୟରେ ଅବସ୍ଥିତ। କାହିଁ କେବେଠାରୁ ଓ କେଉଁଠୁ ଏହି ପାଣିର ସ୍ରୋତ ଆସିଛି, ତାହା ଆଜି ବି ଏକ ରହସ୍ୟ ହୋଇ ରହିଛି। ଭାବରେ ବନ୍ଧା ପର୍ଯ୍ୟଟକମାନଙ୍କୁ ଏହି ବୈଦ୍ୟେଶ୍ୱର ପୀଠ ଆକୃଷ୍ଟ କରିଆସୁଥିବା ବେଳେ ମହିଳାମାନଙ୍କୁ ଏହି ପୁଷ୍କରିଣୀରେ ଗାଧୋଇବାରେ ପ୍ରତିବନ୍ଧକ ରହିଛି। ଇଏ ପୋଖରୀରେ ସ୍ତ୍ରୀ ଲୋକମାନେ ଗାଧେଇ ପାରିବେନି। ଆଉ ସିଏ ଗୋଟିଏ ମାତ୍ର ଦିନ ରୁହେ, କାର୍ତ୍ତିକ ପୂର୍ଣ୍ଣିମା, ଯେଉଁଦିନ ସମସ୍ତଙ୍କୁ ସେଇଟା ମାନେ କ'ଣ ସ୍ତ୍ରୀ କ'ଣ ପୁରୁଷ ସମସ୍ତେ ଗାଧେଇ ପାରିବେ। ଥରୁଟେ କେବେ ଫୁର୍ସତ ସମୟ କାଢ଼ି ଏହି ପର୍ଯ୍ୟଟନ ସ୍ଥଳୀକୁ ଆସି ଏଠିକାର ନିଆରା ଅନୁଭୂତି ଉପଭୋଗ କରନ୍ତୁ ନା।